ଶୁଭ ସକାଳ। ଆଜି ଏପ୍ରିଲ ମାସ 24 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜ୍ୟରେ ପଶ୍ଚିମା ଝଡ଼ ସହ କାଳବୈଶାଖୀର ପ୍ରଭାବ ଜାରି ରହିଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଏବଂ ଘଣ୍ଟା ପ୍ରତି 40-50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବ୍ୟାଙ୍କର ବୟସ୍କ ଖାତାଧାରୀମାନେ ମଧ୍ୟ ଏହି ସୁବିଧା ସୁଯୋଗ ନେଇପାରିବେ। ବ୍ୟାଙ୍କର ନୂତନ ଯୋଜନା ଅନୁଯାୟୀ ଏଣିକି ବ୍ୟାଙ୍କରେ ପେନ୍ସନଧାରୀକୁ ଆଉ ଫିଙ୍ଗରପ୍ରିଣ୍ଟ ଦେବାକୁ ପଡ଼ିବନି। ଗ୍ରାହକଙ୍କୁ ଆଇରିସ୍ ସ୍କାନର ସାହାଯ୍ୟରେ ପେନ୍ସନ ଉଠାଇବାର ସୁବିଧା ମିଳିବ। ଗ୍ରାହକଙ୍କୁ ବ୍ୟାଙ୍କ କାର୍ଯ୍ୟନିର୍ବାହୀ କିମ୍ବା ଗ୍ରାହକ କେୟାର ସେଣ୍ଟରରେ ଚିହ୍ନଟ କରାଯିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଜନତା ଦଳର ସ୍ଥାୟୀ ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ଲୋକାର୍ପିତ ହୋଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିଛନ୍ତି। ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର ବିକାଶ ପାଇଁ, ଓଡ଼ିଆ ସ୍ୱାଭିମାନର ସୁରକ୍ଷା ପାଇଁ ତଥା ଏକ ନୂତନ ଓ ସଶକ୍ତି ଓଡ଼ିଶା ଗଠନ ପାଇଁ କାମ କରିବାକୁ ଆଗ୍ରହୀ ସମସ୍ତଙ୍କ ପାଇଁ ଏହି ଶଙ୍ଖ ଭବନ ମିଳନସ୍ଥଳୀ ହେବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଏପ୍ରିଲ 25 ତାରିଖରେ କୋଚିଠାରେ ଦେଶର ପ୍ରଥମ ୱାଟର ମେଟ୍ରୋ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହି ୱାଟର ମେଟ୍ରୋ 15 ରୁଟ୍ ଦେଇ ଚାଲିବ। ଏହା 10 ଦ୍ୱୀପକୁ ସଂଯୋଗ କରିବା ସହ 8 ଇଲେକ୍ଟ୍ରିକ୍ ହାଇବ୍ରିଡ୍ ଡଙ୍ଗା ସହିତ ଆରମ୍ଭ ହେବ। ଅଧିକାରୀମାନେ କହିଛନ୍ତି ଏହାଦ୍ୱାରା ପରିବହନରେ ଉନ୍ନତି ଆସିବା ସହ ଯାତାୟାତ ସହଜ ହେବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କର୍ଣ୍ଣାଟକର ତୁମାକୁରୁରେ ଏକ କାର୍ଯ୍ୟକ୍ରମ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ଦିନ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏହି ସମୟରେ ସେ ଆର୍ଥିକ ଇନ୍ଫ୍ଲୁଏନ୍ସର ଉପରେ ନିଜର ଉଦ୍ବେଗ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଯଦି ତୁମେ ତୁମର ଟଙ୍କା ସଞ୍ଚୟ କରିବାକୁ ଚାହୁଁଛ, କାହାର ପରାମର୍ଶକୁ ଅନ୍ଧ ଭାବରେ ବିଶ୍ୱାସ କର ନାହିଁ। ଯେକୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିବା ପୂର୍ବରୁ ନିଜେ ସେ ବିଷୟରେ ଅନୁସନ୍ଧାନ କରନ୍ତୁ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଜାଭିୟର ନାମକ ଅଭିଯୁକ୍ତ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧମକପୂର୍ଣ୍ଣ ଚିଠି ଲେଖିଥିବା ପୋଲିସ ସ୍ପଷ୍ଟ କରିଛି। ପୋଲିସ କହିଛି ଗତକାଲି ଅଭିଯୁକ୍ତକୁ ଗିରଫ କରାଯିବା ପରେ ଭିନ୍ନ ତଥ୍ୟ ସାମ୍ନାକୁ ଆସିଛି। ପଡ଼ୋଶୀ ସହ ଶତ୍ରୁତା କାରଣରୁ ଅଭିଯୁକ୍ତ ଜଣକ ଏପରି କରିଛି। ନିଜ ନାମ ନୁହେଁ, ବରଂ ପଡ଼ୋଶୀଙ୍କ ନାମରେ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଚିଠି ଲେଖିଥିଲା ଏହି ଅଭିଯୁକ୍ତ। ପୋଲିସ ଫେରେନ୍ସିକ୍ ଟିମ୍ ସହାୟତାରେ ହସ୍ତାକ୍ଷର ଯାଞ୍ଚ କରି ଘଟଣାର ଖୁଲାସା କରିଛି। ଅଭିଯୁକ୍ତକୁ କଷ୍ଟଡିରେ ଅଧିକ ଜେରା କରାଯାଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସରକାର ଖୁବ୍ ଶୀଘ୍ର ଦ୍ରବ୍ୟ ଏବଂ ସେବାକର GST ପଞ୍ଜୀକୃତ ବ୍ୟବସାୟୀଙ୍କ ପାଇଁ ଜାତୀୟ ଖୁଚୁରା ବ୍ୟବସାୟ ନୀତି ଏବଂ ଦୁର୍ଘଟଣା ବୀମା ଯୋଜନା ଘୋଷଣା କରିପାରନ୍ତି। ଖବର ସହିତ ଜଡ଼ିତ ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ପ୍ରସ୍ତାବିତ ଏହି ନୀତି ଦ୍ୱାରା ବ୍ୟବସାୟୀ ଉତ୍ତମ ସୁବିଧା ସୁଯୋଗ ସହିତ ଅଧିକ ଋଣ ନେଇପାରିବେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କ୍ରିକେଟ କିମ୍ବଦନ୍ତୀ ମହେନ୍ଦ୍ର ସିଂହ ଧୋନି ତାଙ୍କ IPL ଅବସର ସମ୍ପର୍କରେ ମୁହଁ ଖୋଲିଛନ୍ତି। ସ୍ପଷ୍ଟ ଭାବେ କହିନଥିଲେ ମଧ୍ୟ ଧୋନି ସଙ୍କେତ ଦେଇ କହିଛନ୍ତି ଏହା ମୋ ଖେଳ ଜୀବନର ଶେଷ ପର୍ଯ୍ୟାୟ। ସନ୍ରାଇଜର୍ସ ହାଇଦ୍ରାବାଦ ବିପକ୍ଷ ଚେନ୍ନାଇ ସୁପର କିଙ୍ଗସ୍ ବିଜୟ ପରେ ଏହି ପୂର୍ବତନ ଭାରତୀୟ ଅଧିନାୟକ ଏଭଳି ସୂଚନା ଦେଇ ନିଜ ପ୍ରଶଂସକଙ୍କୁ ଦ୍ୱନ୍ଦ୍ୱରେ ପକାଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରାଜ୍ୟରେ 500 ପାର କଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 502 ଜଣ ନୂଆ ସଂକ୍ରମିତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ସେପ୍ଟେମ୍ବର ମାସ ପରେ ଅର୍ଥାତ୍ ସପ୍ତମ ମାସ ପରେ 500 ଛୁଇଁଲା ସଂକ୍ରମଣ। ଏହା ସହ ବର୍ତ୍ତମାନ 50 ଜଣ ସଂକ୍ରମିତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦିନକୁ ଦିନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏବେ ଏହା ଚିନ୍ତାର କାରଣ ପାଲଟିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବ୍ୟବସାୟୀ ଖୁବ୍ ଶୀଘ୍ର ଟଙ୍କା ଦ୍ୱାରା ବିଦେଶ ବ୍ୟାପାର କରିବାରେ ସକ୍ଷମ ହେବ ବୋଲି ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୂଷ ଗୋଏଲ ଗତକାଲି କହିଛନ୍ତି। ବହୁଗୁଡ଼ିଏ ଦେଶର ବ୍ୟାଙ୍କ ଭାରତୀୟ ବ୍ୟାଙ୍କରେ ସ୍ପେଶାଲ ପୋଷ୍ଟ ଆକାଉଣ୍ଟ ଖୋଲିଛନ୍ତି। ଏଥିରେ ବହୁଗୁଡ଼ିଏ ଦେଶ ସହ ଭାରତୀୟ ମୁଦ୍ରା ଡିଲ୍ ହେବାର ସମ୍ଭାବନା ରହିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଅକ୍ଷୟ ତୃତୀୟା ତିଥିରେ ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ 3 ରଥର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଛି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ବଡ଼ଦାଣ୍ଡ ରଥଖଳାରେ ରଖାଯାଇଥିବା ରଥ କାଟଗୁଡ଼ିକୁ ପୂଜା କରାଯାଇଥିଲା। 3 ରଥର ମୁଖ୍ୟ ମହାରଣା କୁରାଣୀ ସ୍ପର୍ଶ କରାଇ ରଥ ନିର୍ମାଣ ଶୁଭ ପକାଇଥିଲେ। ସେହିଭଳି ଶ୍ରୀଜୀଉଙ୍କର ଆଜିଠାରୁ 21 ଦିନ ବ୍ୟାପୀ ବାହ୍ୟ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସରକାରୀ ଚାକିରି ଅପେକ୍ଷାରେ ରହିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଏକ ଖୁସି ଖବର।
ଖୁବ୍ ଶୀଘ୍ର ଭାରତୀୟ ରେଳବାଇ ପକ୍ଷରୁ ଏକ ମେଗା ନିଯୁକ୍ତି ସୁଯୋଗ ଆସୁଛି। ରେଲୱେ ପକ୍ଷରୁ 20,719 ଗ୍ରୁପ୍ ଡି ପଦ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ରେଲୱେ ନିଯୁକ୍ତି ବୋର୍ଡ ପକ୍ଷରୁ ଗ୍ୟାଙ୍ଗମ୍ୟାନ୍ ପଦରେ ଏହି ନିଯୁକ୍ତି ଦିଆଯିବ। ଯେଉଁ ପ୍ରାର୍ଥୀମାନେ ଏହି ପଦ ପାଇଁ ସିଲେକ୍ଟ ହେବେ ସେମାନଙ୍କୁ ରେଲୱେ କ୍ରସିଂ ମାନଙ୍କରେ ନିଯୁକ୍ତି ଦିଆଯିବ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।